ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିଥିବେ ମୋ ଛୁଆ ଆଜି କେତେ ଖୁସି, ପୁରା ଯିବା ପାଇଁ ଆଗେ ରେଡ଼ି ହେଇ ଦୁଆର ମୁହଁରେ ଠିଆ ହେଇଛି। ମମି ଗୋଟେ ଲୁଗାପଟା ତୋଳି ଆଣି ସାରିଲେଣି, କାହିଁକିନା ଆମେ ଯିବୁ ଆଜି ଠାକୁରଙ୍କର ଗୋଟେ ସମ୍ମିଳନୀ ଏଇଠି ହେଉଛି ପାଖରେ, ତ ଦେଖିବା ପାଇଁ ଏଇ ଆମେ ଆସି ପହଞ୍ଚିଗଲୁ। କାହିଁକିନା ରାସ୍ତାରେ ଚାଲି ଚାଲିକି ଆସିଲି ନା, ବୋହୁଟା ଗୋଟେ ମୋବାଇଲ୍ ଫୋନ୍ ଗୋଟେ ଧରିକି ଆସିଥିଲେ ଗୋଟେ ଖରାପ ଲାଗିବ ନା, ସେଥିପାଇଁ ମୁଁ ମୋବାଇଲ୍ ଫୋନ୍ ଅଫ୍ କରିକି ଆସିଲି। ତ ସମ୍ମିଳନୀ ଦାଣ୍ଡରେ ଫୋନ୍ଟାକୁ ଉଠେଇ ଦେଖାଉଛି ଆପଣମାନଙ୍କୁ ଯେ ପହଞ୍ଚିଲି, ଚାଲି ଚାଲିକି ହିଁ ଆସିଲୁ। ମମି ଅଧ ବାଟ ଧଇଲେ, ମୁଁ ବି ଅଧ ବାଟ ଧଇଲି, ତ ଝିଅକୁ ଧରିକି ଆଣିକି ପହଞ୍ଚିଗଲୁ। ପହଞ୍ଚିକି ଏଠି ଠିଆ ହେଇଛୁ। ମମି କହିଲେ ମୁଁ ଠାକୁର ଦର୍ଶନ କରିକି ଆସେ, ତୁ ଯିବୁ? ମୁଁ କହିଲି ମୁଁ ଏଇଠି ଦେଖୁଛି କେତେ ବଡ଼ ଏରିଆ ନେଇକି ହେଇଛି। ତ ମୋବାଇଲ୍ ଧରି ବୁଲଉଥାଏ, କେତେ ବଡ଼ ଏରିଆ ନେଇକି ସେ ହେଇଛି। ତ ମୁଁ ଖାଲି ଦେଖୁଥାଏ କେତେ ଲୋକ, କେମିତି ହେଇଛି। ମୁଁ ତ ଯାଇନଥିଲି, ଆଜି 2 ଦିନ ହେଲା ହେଇଥିଲା। ଦେହ ଭଲ ନଥିଲା ମୋର, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ତ ମୁଁ ସେଥିପାଇଁ ଯାଇନଥିଲୁ। ତ ଛୁଆଟାକୁ ପୁଣି ନେଇକି ଯିବୁ, ସେଥିପାଇଁ ଆମେ ଦିନରେ ହିଁ ପଳେଇଲୁ। ରାତିରେ ପ୍ରବଳ ଲୋକ ହେବେ, ମାନେ ପିଟା ପିଟି ଲୋକ, ସେଥିପାଇଁ ଆମେ ଆଉ ରାତିରେ ଗଲୁନୁ, ଦିନରେ ସେଇଥିପାଇଁ ଯିବାକୁ ଚାହିଁଲୁ। ମମି ଠାକୁରଙ୍କୁ ଦର୍ଶନ କରି ଆସୁ ଆସୁ ମୁଁ କହିଲି ମୁଁ ଟିକେ ଯାଏ ପ୍ରବଚନ ମଣ୍ଡପ ପାଖରୁ ଆସେ, ତ ମୁଁ ପଳେଇ ଆସିଲି। ତ କେତେ ବଡ଼ ବଡ଼ ସାଧୁ ସବୁ ଆସିଥିଲେ କର୍ମଳାରୁ। କର୍ମଳା ଆପଣମାନେ ଜାଣିଛନ୍ତି କି ନାହିଁ ତ ଜାଣିନି। ତ ଏଠି ମାନେ ଧର୍ମ ସମ୍ମିଳନୀ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଯେଉଁଠୁ ହେଉଛି କର୍ମଳା, ତାଙ୍କର ତୀର୍ଥସ୍ଥାନ ସେଠି ଅଛି, ତାଙ୍କର ଶାନ୍ତି ଆନନ୍ଦ ଆଶ୍ରମ ଅଛି। ତ ସେଠୁ ସବୁ ମାନେ ସାଧୁ ସନ୍ନ୍ୟାସୀ ସବୁ ଆସିଛନ୍ତି, ତ ପ୍ରବଚନ ଦେଉଛନ୍ତି। ତାଙ୍କ ପ୍ରବଚନ ସତରେ ଏତେ ସୁନ୍ଦର ଥିଲା, ତ ମୁଁ ଏଠି ଠିଆ ହେଇକି ଖାଲି ଶୁଣିଲି, କାହିଁକିନା ବସିନଥିଲି, ମମି ଆସିନଥିଲେ ବୋଲି ଠିଆ ହେଇକି ଶୁଣୁଥିଲି। ଆପଣମାନଙ୍କର ଯଦି ପ୍ରବଚନ ଭିଡ଼ିଓ ଦେଖିବାକୁ ମାନେ ଭଲ ଲାଗିବ, ଆପଣମାନେ କହିବେ, ତ ମୁଁ ପ୍ରବଚନର ଗୋଟେ ଭିଡ଼ିଓ ଖାଲି କରିଛି, ଖାଲି ସାଧୁ ହିଁ ସେ ସେତିକି ପ୍ରବଚନ ମୋତେ ବହୁତ ସୁନ୍ଦର ଲାଗିଲା। ତ ମୁଁ ତାକୁ ହିଁ ତାଙ୍କୁ ହିଁ ମୋବାଇଲରେ ଅଲଗା ଭିଡ଼ିଓ କରିଛି, 5-6 ମିନିଟ୍ର ଭିଡ଼ିଓ। ସେ ତ ପ୍ରବଚନ ଦିନମାନ ସାରା ମୋତେ ସେତିକି ଭାରି ଭଲ ଲାଗିଲା। ତ ମୁଁ ତାକୁ ଆଣିଛି, ଆପଣମାନେ ଯଦି କହିବେ ମୁଁ ତାକୁ ମୋ ଚ୍ୟାନେଲରେ ଅପଲୋଡ଼ କରିବି ସେ ପ୍ରବଚନ। ପ୍ରବଚନ ମଣ୍ଡପ ପାଖରେ ମୁଁ ଠିଆ ହେଇଥିଲି, ତ ମମିକି ଅନେଇକି ମମି ହେଇ ଆସିଲେ। ତ ଆମେ ସେଠୁ ଦୋକାନକୁ ଫାଷ୍ଟ ଗଲୁ, କାରଣ ମମି କହିଲେ କିଛି କିଣାକିଣି କରିବାର ଅଛି, ଏକାଥରେ ଆସି ବସିବା ପ୍ରବଚନ ମଣ୍ଡପ ପାଖରେ। ମୁଁ କହିଲି ହଉ ଚାଲ, ଆଗେ କିଣାକିଣି କରିଦେବା, ତାପରେ ଆସି ପ୍ରବଚନ ମଣ୍ଡପ ପାଖରେ ବସିବା, ପ୍ରବଚନ ଶୁଣିବା, ତାପରେ ଆମେ ଯାଇକି ପ୍ରସାଦ ଖାଇକି ତାହାରେ ଘରକୁ ଯିବା ପଳେଇ। ମୁଁ କହିଲି ହଉ ଚାଲ। ସେଠୁ ମମି କିଛି କିଣିବାର ଥିଲା କୋରଣା ହେରିକା, ତ କିଣିବା ପାଇଁ ସେ ଗଲେ ଦୋକାନ। ମୁଁ କିଛି କିଛି କିଣିବାର ନାହିଁ, ମୁଁ ଖାଲି ମୋ ଝିଅ ପାଇଁ କିଛି କିଣିଥିଲି। ତ ସେଥିପାଇଁ କିଣି ସାରିକି ସେଠୁ ମୁଁ ସେଠୁ ଖାଲି ଦୋକାନ ଖାଲି ବୁଲିକି ଦେଖୁଥାଏ, କାହିଁକିନା ଆଉ ଦିନେ ମୁଁ କହୁଥିଲି କାଲି ଯିବା ବୋଲି। ମମି କହିଲେ ଆଉ ମୁଁ କହିଲି ଆଜି କିଛି କିଣିବିନି, ଆଜି ଖାଲି ଦେଖିବି, କାଲିକି ଆସି କିଣାକିଣି କରିବି। ସେଥିପାଇଁ ଦେଖିକି ପଳେଇ ଆସିଲି। ତ ଆସିକି ପ୍ରବଚନ ମଣ୍ଡପ ପାଖରେ ଦେଖିବେ ସେ ମଣ୍ଡପଟା କେତେ ବଡ଼ ହେଇଛି, କେତେ ଲୋକ ବସିଛନ୍ତି। ମାନେ ରାତିରେ ବିଶ୍ୱାସ କରିବେନି, ଏଠି ଜାଗା ମିଳିବନି, ମାନେ ଏତେ ଲୋକ ହେଉଛନ୍ତି, ମୁଁ ଶୁଣୁଛି ଖାଲି। ତ ମୁଁ ତ ରାତିରେ ଆସିନି, ତ କାଲି ଚେଷ୍ଟା କରିବି ରାତିରେ ଆସିବା ପାଇଁ, ମୁଁ ତ ଜାଣିନି। ପହଞ୍ଚିଗଲି, ଦେଖୁଥିବେ ଲୋକଙ୍କର କି ଭକ୍ତି ପ୍ରବଚନ ମଣ୍ଡପ ପାଖରେ ହାତ ଟେକିକି, ସତରେ ଭାରି ଭଲ ଲାଗୁଛି। ତ ଆମେ ବସିଗଲୁ ପ୍ରବଚନ ଶୁଣିବା ପାଇଁ ସେଠି। ମୋ ଝିଅ ଦେଖିବ କେମିତି ବସିଛି। ତ ତାପରେ ଗଲୁ ପ୍ରସାଦ ଖାଇବା ପାଇଁ। ତ ପ୍ରସାଦ ଖାଇକି ମନ ଖୁସିରେ ଘରକୁ ପଳେଇ ଆସିଲୁ। ଆଉ ଦେଖିବା ତା ପରଦିନ ଯିବା କି ନାହିଁ ପଛେ।